ଦେଖନ୍ତୁ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା। ଏଇଠି ବିଧାୟିକା ମଧ୍ୟ ଚାରି ଚାରି ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। 23 ବର୍ଷ ହେଲା ବିଧାୟିକା ଲଗାତାର ନିର୍ବାଚିତ ହୋଇକି ଆସୁଛନ୍ତି। କିନ୍ତୁ ଏଠି ଜଳସେଚନର କଥା, 2000 ପୂର୍ବରୁ ଯେଉଁ ଯେତିକି ଜଳସେଚନ ହେଉଥିଲା ତାଠୁ ଗୋଟେ ଇଞ୍ଚ ମଧ୍ୟ ଏଇ 23 ବର୍ଷରେ ଏଇଠି ବଢ଼ିନାହିଁ, ଯଦ୍ୱାରା ବାରମ୍ବାର ଲୋକ ଏଠି ମାନେ ମରୁଡ଼ିର ଶିକାର ହେଉଛନ୍ତି। ଗତ ବର୍ଷ ମଧ୍ୟ ସେହି ପ୍ରକାର ଅବସ୍ଥା, ଏଇଥର ମଧ୍ୟ ସେହି ପ୍ରକାର ଅବସ୍ଥା। ବର୍ତ୍ତମାନ ତ ଆପଣମାନେ ଦେଖୁଥିବେ ଯେ ଗୋରୁ ଗାଈ ଛାଡ଼ିଲେଣି, ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି, ମଇଁଷି ଛାଡ଼ିଦେଲେଣି, ଗୋରୁ ଗାଈ ଛାଡ଼ିଦେଲେଣି, ଆଉ କିଛି ମଧ୍ୟ ହେବନି। ଆପଣ ତ ନିଜେ ଦେଖୁଥିବେ, ନିଜେ ତ ମାନେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଆପଣ ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଆକୁ ସରକାର ଗୁରୁତ୍ୱର ସହିତ ନେବାକୁ ପଡ଼ିବ, ଚାଷୀଙ୍କର ଅସୁବିଧା ସୁବିଧା ବୁଝିବାକୁ ପଡ଼ିବ, ଆଗକୁ କ'ଣ କରାଯାଇପାରିବ। କାରଣ 23 ବର୍ଷ ଲଗାତାର ଗୋଟେ ସରକାର ରହିଲା, ସ୍ଥିର ସରକାର ଲଗାତାର ତାଙ୍କର ମାନେ ମନ୍ତ୍ରୀ MP ସବୁ ଗୋଟେ ଦଳର ରହିଲା ପରେ ମଧ୍ୟ ଯଦି ଅଞ୍ଚଳର ଲୋକଙ୍କର ସମସ୍ୟା ସମାଧାନ ହୋଇପାରୁନି, ଜଳସେଚନର ସୁବିଧା ହୋଇପାରୁନି, ତେବେ ଏଇ ସରକାର କ'ଣ ପାଇଁ ଏଠି? ତେଣୁ ଆକୁ ଗୁରୁତ୍ୱର ସହିତ ବିଚାର କରିବାକୁ ପଡ଼ିବ। ତୁରନ୍ତ ଚାଷୀ ପ୍ରତି ଧ୍ୟାନ ଦେଇକି ବର୍ତ୍ତମାନ ଏହି ଅଞ୍ଚଳକୁ ମରୁଡ଼ି ଘୋଷଣା କରାଯାଉ, ଏବଂ ଚାଷୀମାନଙ୍କର ହିତକୁ ଦୃଷ୍ଟିରେ ରଖି ଚାଷୀମାନଙ୍କୁ କିପରି ସହାୟତା ମିଳିପାରିବ ସେଥିପ୍ରତି ଦୃଷ୍ଟିରେ ଦିଆଯାଉ। ଖରିଫରେ ଯେମିତି ନଷ୍ଟ ହୋଇଗଲା, ବର୍ତ୍ତମାନ ରବିରେ କିପରି? ରବିରେ ମାତ୍ର 11% ଜଳସେଚନ ୱେବସାଇଟ୍ରେ କିଛି ନାହିଁ, ଆପଣ ତ ଜଳସେଚନ ବିଲକୁଲ ନାହିଁ। ଦେଖନ୍ତୁ, ତିତିଲି ବାତ୍ୟାରେ ପୁରୀ ଆସି ନଷ୍ଟ ହୋଇଗଲା, ଧ୍ୱଂସ ହୋଇଗଲା, ଏବେ ପର୍ଯ୍ୟନ୍ତ ପୁନରୁଦ୍ଧାର ହୋଇପାରିଲାନି। ବାଘଲଡ଼ି ଜଳସେଚନ ଯୋଜନା ଆମ ଅଞ୍ଚଳର, କିନ୍ତୁ ଲେଫ୍ଟ କେନାଲକୁ ଯେମିତି ଗୁରୁତ୍ୱ ଦିଆଗଲା, ରାଇଟ୍ କେନାଲକୁ ଗୁରୁତ୍ୱ ଦିଆଯାଇକି ସମ୍ପ୍ରସାରଣ ହେଇକି ଚାଷୀଙ୍କୁ ଧୋକା ଦିଆହେଉଛି, ପୁରା ସମ୍ପୂର୍ଣ୍ଣ ଭାବରେ ଧୋକା ଦିଆହେଉଛି, ଯେଉଁଟାକି ପ୍ରଶାସନ ଜାଣିକି ଧୋକା ଦେଲା ଭଳିଆ ଦେଉଛନ୍ତି। ଏ ପ୍ରଶାସନ ଜାଣିକି ସବୁ କରୁଛନ୍ତି, ପାଣିର ବହୁତ ଅସୁବିଧା, ଜାଣିକି ଅସୁବିଧା ହେଉଛି ଆଉ ଏଠିକି ଆସିକି ପହଞ୍ଚିଲେ ସିନା ମରୁଡ଼ିର ଇଏ ଦେଖିବେ, ସେଥିପାଇଁ ଦେଖୁନାହାନ୍ତି, କିଏ ଆସୁନାହାନ୍ତି, ବିଜୁ ଜନତା ଦଳ ଚାଷୀଙ୍କ ବଳ ଏ କଥା କହୁଛନ୍ତି। ନିଶ୍ଚୟ ଏଇଟା ଚାଷୀର ବଳ ବିଜୁ ଜନତା ଦଳର ଅଛି। ଚାଷୀ ଆଉ ବିଜୁ ଜନତା ଦଳ ଉଭୟ ଲୋକ ନିଜର ସମ୍ପର୍କ ସ୍ଥାପନ କରିକି ଆଜିକାଲି ଚାଷୀମାନଙ୍କୁ ଯେଉଁ ହିନସ୍ଥା ହଇରାଣ କରୁଛନ୍ତି, ଚାଷୀଙ୍କ ବଳ ନା ଚାଷୀଙ୍କ କାଳ? ଚାଷୀଙ୍କ କାଳ ବଳ ନୁହଁ, ଚାଷୀଙ୍କ କାଳ। ସ୍ଥାନୀୟ ବିଧାୟିକା ଆମର କହିବାକୁ ଗଲେ ପାତ୍ରପୁର ସମିତି ତାଙ୍କ କବ୍ଜାରୁ ପଳେଇଗଲା ବୋଲିକି ଏଇଟାକୁ ପାତ୍ରପୁର ବ୍ଲକକୁ ଅଣଦେଖା କରିକି ଚାଷୀ ମାରଣ ମାନେ ଭୋଟ ପାଇଲେନି, ଭୋଟ ପାଇଲେନି। ଯେଉଁ 23 ବର୍ଷ ହେଲା BJDର ଶାସନରେ ଥିଲା, ତାଙ୍କ ଅକ୍ତିଆରରେ ଥିଲା, କୌଣସି କାରଣରୁ ଭଗବାନଙ୍କ ସାହାଯ୍ୟରୁ କୌଣସି କାରଣରୁ ପାତ୍ରପୁର ବ୍ଲକ ତାଙ୍କ ଅକ୍ତିଆରରୁ ପଳେଇଗଲା ବୋଲିକି ପାର୍ଟିକୁଲାର ପାତ୍ରପୁର ଜନସାଧାରଣଙ୍କୁ, ପାତ୍ରପୁର ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି। ପାର୍ଟିକୁଲାର ମାନେ ଭୋଟ ପାଇଲେନି ମଧ୍ୟ ହଇରାଣ ହରକତ କରାଯାଉଛି। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।